ଆଜି ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ଏକ ସମୀକ୍ଷା ବୈଠକ କିଛି ସମୟ ପୂର୍ବରୁ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମାନ୍ୟବର ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ SRC ଓ ବିଭିନ୍ନ ବିଭାଗର ସଚିବ ଓ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଏ ବୈଠକରେ ଉପସ୍ଥିତ ଥିଲେ। ଭର୍ଚୁଆଲ ମାଧ୍ୟମରେ ସେମାନେ ଉପସ୍ଥିତ ଥିଲେ ଜିଲ୍ଲାପାଳମାନେ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ପୂର୍ବାହ୍ନ 11:30 ସମୟରେ ଏକ ଲଘୁଚାପ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ। ଏହା ଅକ୍ଟୋବର 24 ସକାଳେ, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ଅଛି, ପୁରୀ ଆଉ ସାଗରଦ୍ୱୀପ ମଧ୍ୟରେ ସ୍ଥଳଭାଗରେ ଅତିକ୍ରମ କରିବାର ସମ୍ଭାବନା ଅଛି। ଏବଂ ଏଇ ଯେଉଁ ବାତ୍ୟା, ଯାହାର ନାମ ଦିଆଯାଇଛି ଦାନା, ଇଏ 110 ରୁ 120 ଭିତରେ ତାହାର ଗତିବେଗ 1 କିଲୋମିଟର ବେଗରେ ଯିବାର ସମ୍ଭାବନା ଅଛି। ଏବଂ ସେଥିରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ସେଥିପାଇଁ ଆଜି ଯେଉଁ ପ୍ରସ୍ତୁତ ବୈଠକ ଥିଲା ଏବଂ ଇଏ ପ୍ରସ୍ତୁତି ବୈଠକରେ ସମସ୍ତ କଥାକୁ ଆଲୋଚନା କରାଯାଇଛି ଏବଂ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଏବଂ ଇଏ ବାତ୍ୟା ପାଇଁ ବିଶେଷ କରିକି ଜନସାଧାରଣଙ୍କୁ ସୂଚାଇ ଦେବା ପାଇଁ ମୁଁ ଚାହୁଁଛି ଯେ ଏଥିରେ ଭୟଭୀତ ହେବାର ନାହିଁ ଏବଂ ଏଥିରେ ଜିରୋ କାଜୁଆଲିଟି ନିଶ୍ଚିତ ଭାବରେ ରହିବ। ଏବଂ ତାହା ସହିତ ମଧ୍ୟ ଆମର ଯେଉଁ ଅଗ୍ନିଶମ ବାହିନୀ, ODRAF ଟିମ୍, NDRF ଟିମ୍, ଏମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ସବୁ ସମ୍ଭାବ୍ୟ ପ୍ରସ୍ତାବିତ ଅଞ୍ଚଳକୁ ଚିହ୍ନଟ କରାଯାଇ 100% ଇଭାକୁଏସନ୍ କରାଯିବ। ସବୁ ବାତ୍ୟା ଆଶ୍ରୟସ୍ଥଳୀକୁ ସମସ୍ତ ଆବଶ୍ୟକ ବ୍ୟବସ୍ଥା ଏବଂ ଜରୁରୀକାଳୀନ ସାମଗ୍ରୀ ସବୁ ଯଥାସମୟ ପୂର୍ବରୁ ସେଠି ପ୍ରସ୍ତୁତ କରିକି ରଖାଯିବ। ବାତ୍ୟା ପରେ ତୁରନ୍ତ ଯେପରି ଅବରୋଧ ଦୂର ହୋଇପାରିବ ଏବଂ ଅତ୍ୟାବଶ୍ୟକ ସେବା ମଧ୍ୟ ଆହୁରି ଅଧିକ ଆବଶ୍ୟକ ହେଲେ ଯୋଗାଇ ଦିଆଯାଇପାରିବ, ତା ଉପରେ ମଧ୍ୟ ଆଜିର ଏ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଛି। ବିଶେଷ କରିକି ଏଥିରେ ବିଦ୍ୟୁତ, ପାନୀୟ ଜଳ, ଟେଲିଫୋନ୍ ଏବଂ ଯୋଗାଯୋଗର ବ୍ୟବସ୍ଥାକୁ ତୁରନ୍ତ କେମିତି ତାହା କାର୍ଯ୍ୟକାରୀ କରାଯାଇପାରିବ, ତା ଉପରେ ମଧ୍ୟ ଆଜି ବୈଠକରେ ଆଲୋଚନା କରାଯାଇଛି। ହସ୍ପିଟାଲଗୁଡ଼ିକରେ ନିରବିଚ୍ଛିନ୍ନ ଭାବରେ ବିଦ୍ୟୁତ ସେବା ଯୋଗାଇ ଦେବା ଆଉ ସେଥିପାଇଁ ମଧ୍ୟ ଆବଶ୍ୟକ ପ୍ରସ୍ତୁତି ହେବା, ତା ଉପରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ସମୟରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦର ବହୁ ସମୟରେ କୃତ୍ରିମ ଭାବରେ ମାନେ ଏଥିରେ ଦର ବୃଦ୍ଧି କରାଯାଇଥାଏ ଏବଂ ସେଥିପାଇଁ ଯେଉଁ କଳାବଜାରୀ ହୁଏ ତା ଉପରେ ମଧ୍ୟ ନଜର ରଖିବା ପାଇଁ ସମ୍ପୃକ୍ତ ବିଭାଗକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ଏଣୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଜରିଆରେ ଏ ସମସ୍ତ ଖବରକୁ, ଆମର ପ୍ରସ୍ତୁତିକୁ ଯେଭଳି ଭାବରେ ଆପଣମାନେ କମ୍ୟୁନିକେଟ୍ କରିବେ ବା ଜଣାଇଦେବେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଥିରେ ଜିରୋ କାଜୁଆଲିଟି ହେବା ସହିତ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ଅଞ୍ଚଳକୁ ଏଥିରେ 100% ଇଭାକୁଏସନ୍ କରାଯିବ, ସେ ପ୍ରକାର ଉପରେ ସରକାର ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି। ଧନ୍ୟବାଦ। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲିଜାତୀୟ ଫସଲ ପାଇଁ ଲାଭଦାୟକ, ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ କରନ୍ତୁ।
आम सह जोड़ी हेबा पाई आमको लाइक फॉलो और सब्सक्राइब करंतु अधिक अपडेट पाई विजिट करंतु आम वेबसाइट thequiver.in।